ହଁ ସାର୍, ଆପଣ ନାଁଟା କହିବେ? ନାଁ ହେଉଛି ବିଭୂତି ଭୂଷଣ ମିଶ୍ର। ହଁ ସାର୍, ଠିଆ ହେଇଥିଲି। ଆଜ୍ଞା, ଆଉ ମୋର ଏଇଟା ସେକେଣ୍ଡ ଇୟର୍ରେ, ପହିଲା ଥର ଗୋଟେ ଭୋଟ୍ରେ ହାରି ଯାଇଥିଲି ମୁଇଁ। ଏଥର ସମସ୍ତେ ସହଯୋଗ କଲେ ମୁଇଁ ଜିତିଲି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ସାର୍, ଆର୍ ଗୋଟେ କଥା, ଆଜି ଆପଣ ଜିତିଲେ କେନ୍ତା ମହସୁସ୍ କଲେ? ଆପଣ କାହାକେ ଧନ୍ୟବାଦ ଦେବେ? ଏଇଟା ଆଜି ଆମର ଯେତେ କର୍ମୀମାନେ ଅଛନ୍, ଯେତେ ଆମର ଭାଇ ଦାଦାମାନେ ଯେତେ ଅଛନ୍, ସମସ୍ତେ ମୋ ଲାଗି ଲାଗିଥିଲେ, ତାକୁ ଧନ୍ୟବାଦ ଦଉଛେ ମୁଇଁ। ଆଉ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ, ଯାହା ମୋତେ ବହୁତ ମେହନତ କରିକିରି ଜିତେ। ଭଲ ଟିମ୍ ଟେ ଆପଣ ଦେଇଥିଲେ ପାଇଲେ? ଆଜ୍ଞା, ବହୁତ ବେଟର ଟିମ୍ ହେଇଛେ ଆମର କାଉନସିଲର, ବହୁତ ବେଟର ଟିମ୍ ଅଛନ୍। ତ ଭଲ କାମ ବି ବହୁତ ଭଲ କାମ କରମୁ, ଆଗକେ ଭଲ କରମୁ ବୋଲିକିରି। ଚାଲ ସାର୍, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆମେ ବି ଆପକେ ଆୱାଜ କେ ତରଫ ସେ ଆପକୁ ବହୁତ ବହୁତ ଧନ୍ୟବାଦ ଦେଙ୍ଗେ କି ଆପକା ଟିମ୍ ଜୋ ହେ ସମ୍ବଲପୁର କା ନାମ ରୋଶନ କରେଗା, ସାରା ଓଡ଼ିଶା ମେ ନାମ ରହେଗା। ଆପକେ ଆୱାଜ ସମ୍ବଲପୁର, ଜସ୍ୱୀର ସିଂ କି ରିପୋର୍ଟ।